ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ 2022 ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଜଗତନ୍ନାଥ ଜଗନ୍ନାଥ ଆପଣଙ୍କ ଉପରେ ଅପାର କରୁଣା ଢାଳି ଦିଅନ୍ତୁ। ଏତିକି କହି ଆରମ୍ଭ କରିବା 2022 ବର୍ଷର ବାର୍ଷିକ ରାଶିଫଳ। ଏବେ ଜାଣିବା ମକର ରାଶିର 2022 ବର୍ଷରେ କ'ଣ ରହିଛି ଭାଗ୍ୟଫଳ। ଦର୍ଶକ ବନ୍ଧୁ, ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2022 ବର୍ଷଟି ଅତ୍ୟନ୍ତ ଶୁଭମୟ ଥିଲା ସତ୍ତ୍ୱେ ପ୍ରାରମ୍ଭରୁ ଆପଣଙ୍କ ପାଇଁ ମାନ ସମ୍ମାନ ଯଶକ୍ଷତି ବୃଦ୍ଧି ହେବ, ଆର୍ଥିକ ସଙ୍କଟ ପରିହାର ହେବ, ନୂତନ କର୍ମରେ ଆଗ୍ରହ ସୃଷ୍ଟି ହେବ, ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ କର୍ମେ ନିଯୁକ୍ତି ହେବେ, ଚାକିରି ବାକିରିର ସମସ୍ୟା ରହିବ ନାହିଁ ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବ। ଦୁଃସାହସିକତାର କର୍ମ କରି ଆପଣ ଲୋକପ୍ରିୟତା ଅର୍ଜନ କରିବେ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ ଏବଂ ଜାଗା ଜମି ଭୂମି କାରବାରରେ ଅତ୍ୟନ୍ତ ସଫଳତା ଲାଭବାନ୍ତ ହୋଇପାରିବେ। ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ, ଗୁପ୍ତ ଶତ୍ରୁ ଦମନ ହେବେ ଏବଂ କ୍ରିୟା ଏବଂ ବିକାଶଶୀଳ କ୍ଷେତ୍ରରେ ଆପଣଙ୍କର ପାଦ ଥାପିବେ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ରାଜନୀତି ରାଜକୀୟ ପ୍ରୀତିରେ ଆପଣ ପ୍ରାୟତଃ ଦଳର ମୁଖ୍ୟ ଭାବରେ ପରିଚାଳିତ ହୋଇପାରିବେ। ପ୍ରତ୍ୟେକଟି ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ବୃଦ୍ଧି ଘଟିବ ଏବଂ ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ, ପିଲାମାନଙ୍କର ସୁଖ ପ୍ରାପ୍ତି ହେବ, ପିତୃମାତୃଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂରୀଭୂତ ହେବ। ବ୍ୟୟ ଯେଉଁଟାକି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ, ତୀର୍ଥାଟନ ଦେବଦର୍ଶନ ଆନନ୍ଦ ଉଲ୍ଲାସରେ ସମୟ ଏବଂ ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେବ ଏବଂ ପ୍ରତ୍ୟେକଟି ଅଧା କାର୍ଯ୍ୟ ପୂରା ହେବ। ଜାଗା ଜମି ଭୂମି କାରବାରରେ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବେ ଏବଂ ଭୂସମ୍ପଦ ଲାଭ ହେବ ଏବଂ ଆପଣଙ୍କର ପ୍ରତ୍ୟେକଟି ସୌଭାଗ୍ୟ ଫଳ ଆପଣ ଲାଭ କରିପାରିବେ। ବନ୍ଧୁବର୍ଗରେ ସମ୍ମାନିତ ହେବେ ଏବଂ ପୁରୁଣା ବନ୍ଧୁ ବାନ୍ଧବୀଙ୍କ ଦ୍ୱାରା ଆପଣ ଉପକୃତ ହେବେ। ଗୃହକୁ ଅତିଥି ଆଗମନ ଆପଣଙ୍କୁ ଗୋଟେ ହସର ଖୁସିର ଆଶାର ଜମେଇବ ଏବଂ ଯେଉଁଟାକି ଆପଣଙ୍କର ବିଦେଶ ଯାତ୍ରା ପରେ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆକସ୍ମିକ ଦୂରଦୂରାନ୍ତ ସ୍ଥାନକୁ ଯାତ୍ରା କରିବେ, ଯାନବାହନର ସୁଖ ଅର୍ଜନ ହେବ ଏବଂ କୃଷିଜାତ ଦ୍ରବ୍ୟ ସାମଗ୍ରୀ ଲାଭାନ୍ୱିତ ମଧ୍ୟ କରିପାରିବେ ଏବଂ ଯେଉଁଟାକି ଆପଣଙ୍କର ଜଙ୍ଗଲ ଜାତୀୟ ପଦାର୍ଥ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଯେଉଁଟାକି ଚୋରିର ଦ୍ରବ୍ୟ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ପ୍ରତ୍ୟେକଟି ଅଧା କାର୍ଯ୍ୟ ଆପଣଙ୍କର ଯେଉଁଟା ହସର ଖୁସିରେ ମଧ୍ୟ ପୂରା ହୋଇପାରିବ ଏବଂ ବିଶେଷ ଭାବରେ ଯେଉଁଟାକି ପାରିବାରିକ ସୁଖ ଆନନ୍ଦ ଉଲ୍ଲାସ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ହେବ। ବିଭିନ୍ନ ସୂତ୍ରରୁ ଆୟ ବୃଦ୍ଧି ଘଟିବ ଏବଂ ଯାନବାହନର ସୁଖକୁ ଅର୍ଜନ ସହିତ ଆପଣ ଯେଉଁଟାକି ବିଦେଶ ଯାତ୍ରା ପରି ଯେଉଁଟାକି ସୁଯୋଗ ପ୍ରାପ୍ତି ହେବେ। ତୀର୍ଥାଟନ ପରିଭ୍ରମଣ ଦେବଦର୍ଶନ ଆନନ୍ଦ ଉଲ୍ଲାସରେ ସମୟ, ନୂତନ ବସ୍ତ୍ର ପରିଧାନ, ଆଭୂଷଣ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା ଏବଂ ପ୍ରତ୍ୟେକଟି ଗନ୍ତବ୍ୟସ୍ଥଳକୁ ଯିବା ପୂର୍ବରୁ ଯେଉଁଟା ଗୁରୁଜନଙ୍କର ପରାମର୍ଶ ଲୋଡ଼ିବେ। ଯେଉଁମାନେ ସରକାରୀ କର୍ମରେ ଆଗ୍ରହ ଅଛନ୍ତି ସେମାନଙ୍କ ପାଇଁ ବେଶ୍ ଲାଭବାନ୍ତର ଯୋଗ ରହିଛି। ନାଟ୍ୟ ଚଳଚ୍ଚିତ୍ର କ୍ରୀଡ଼ା ଫିଲ୍ମ ସିରିଏଲ୍ ଏବଂ ହୋଟେଲ ରେଷ୍ଟୁରାଣ୍ଟ ଏସବୁ କ୍ଷେତ୍ରରେ ଯେଉଁମାନେ ସାମିଲ ଅଛନ୍ତି, ଓକିଲାତି ଲାଇନ୍ରେ ଯେଉଁମାନେ ସାମିଲ ଅଛନ୍ତି, ରାଜନୈତିକ କ୍ଷେତ୍ରରେ ଯେଉଁମାନେ ସାମିଲ ଅଛନ୍ତି, ଏମାନେ ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନର କ୍ଷମତା ହାସଲ କରିବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଛାତ୍ରଛାତ୍ରୀମାନେ ପ୍ରାୟତଃ ଗର୍ବ ଗୌରବ ନିଜର ସୁନାମକୁ ଯେଉଁଟାକି ଚାପୁଡ଼ି ରଖି ଏମାନେ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ଗର୍ବ ଗୌରବ ଫେରାଇ ଆଣିବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ଲାଭ ହେବ ଏବଂ ଯେଉଁଟାକି ସ୍ଥାନାନ୍ତରିତର ଯୋଗ ମଧ୍ୟ ଦେଖାଦେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକର ଫଳ ଏବଂ ଗୃହିଣୀମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏମାନେ ଶୁଭମୟ ଜୀବନ ମଧ୍ୟ କାଟିପାରିବେ, ସୁନ୍ଦର ସଂସାରର ସୁନ୍ଦର ସୌଭାଗ୍ୟିନୀ ମଧ୍ୟ ହୋଇପାରିବେ। କନ୍ୟାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏମାନେ ଦୂରଦୂରାନ୍ତ ସ୍ଥାନକୁ ଆକସ୍ମିକ ଯାତ୍ରା କରି ନିଜର ପୈତୃକ ସମ୍ପତ୍ତି ଠାରୁ ବହୁତ ଦୂରରେ ଏମାନେ ଜ୍ଞାନକୌଶଳ ଦ୍ୱାରା କର୍ମ ଉପାର୍ଜିତ ମଧ୍ୟ କରିପାରିବେ ଏବଂ ନିଜର ସୌଭାଗ୍ୟ ଗଢ଼ିବାରେ ମଧ୍ୟ ଲାଭବାନ୍ତ ହେବେ। ଏ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ଅଧା କାର୍ଯ୍ୟ ପୂରା ହେବ, ଜାଗା ଜମି ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ, ଅଧା କାର୍ଯ୍ୟ ପୂରା ହେବ, ନୂତନ ଗୃହ ନିର୍ମାଣ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ବିଶେଷ କରି ଯାନବାହନ କ୍ରୟ କରିବାରେ ମଧ୍ୟ ସୁଯୋଗ ମିଳିବ। ଥାନା କୋର୍ଟ କଚେରୀ ଲାଗି ରହିଥିବା ସମସ୍ୟାର ଆପୋଷ ସମାଧାନ ହେବ, ଭାତୃ ବିବାଦର ଆପୋଷ ସମାଧାନ ହେବ, ସ୍ୱାସ୍ଥ୍ୟରେ ଏକ ପରିବର୍ତ୍ତନ ତାର ଯୋଗ ଆପଣଙ୍କ ପାଇଁ ଫେରିଆସିବ। ତଥାପି ପ୍ରାୟତଃ ଦେଖିବାକୁ ଗଲେ ମକର ରାଶି ପାଇଁ 2022 ବର୍ଷ ମଧ୍ୟମ ଫଳର ବର୍ଷ ହେବ। ପ୍ରାରମ୍ଭରୁ ଟିକିଏ ସାମାନ୍ୟତମ ପୀଡ଼ା, ଶେଷ ଜୀବନକୁ ବହୁତ ବଢ଼ିଆ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତା ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ପ୍ରାୟତଃ ପ୍ରାତଃ ସ୍ନାନ ପରେ ଏ ବର୍ଷ ସାରା ଆପଣଙ୍କୁ ଶୁଭ ରଙ୍ଗ ସ୍କାଏ ବ୍ଲୁ ଆକାଶ ନୀଳ ରଙ୍ଗ ଏବଂ ଶୁଭବାର ଶନିବାର ଶୁଭ ଦେବତା ଶନିଦେବ ଏବଂ ଦେବ ଶଙ୍କର ଭଗବାନ ଏବଂ ଶୁଭ ପୁଷ୍ପ ଆପଣଙ୍କର ଯେଉଁଟା ଅପରାଜିତା ନୀଳ ଅପରାଜିତା ଏବଂ ଆପଣ ଶ୍ୱେତ ଅରଖ ଫୁଲ ଏସବୁ ମଧ୍ୟ ବ୍ୟବହାର କରିପାରିବେ। ତେଣୁ ପ୍ରତ୍ୟେକ ଶନିବାର ଦିନ ପ୍ରଭୁ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲରେ ଦୀପ ଅର୍ପଣ ସ୍ୱରୂପ କଳା କୁକୁର କଳା କାଉ ଏମାନଙ୍କୁ ଖାଦ୍ୟ ଅର୍ପଣ କରିବେ।
महादेव को मध्य अपराजिता पुष्प दान करेंगे, श्वेतरक पुष्प दान करेंगे एवं भिखारी अंध मुक बधिर एवं कुष्ठ एमानंकर सेवा मध्य आपण करिपरिबे, विधवा मानंकु सेवा करिपरिबे एवं गोमातांकर सेवा मध्य करिपरिबे। प्रत्येक सौभाग्य फल लाभ पाई शनिदेवंकर षट मंत्र ओम सांग शनिश्चरायो नमः नमः एक महामंत्र एकाधिक थर जप स्वरूप मथार चंदन टीप लगे कर्मक्षेत्र को जीवा पूर्व पितामाता गुरुजन चरण पादुक छुई कर्मक्षेत्र अग्रसर हेले 2022 वर्ष आपण मंगलमय हे दिन गुड़ा बहुत भलर भलर कटिज। दर्शक बंधु ये आपण मानी मकर राशि 2022 वर्ष भाग्यफल आपण मैं तो शुणिले। जदि आपण जन्मजातक किसी भी समस्या अच्छी समाधान पर चाहूँ विलंब न कर मत जोजोग कर नंबर टी है 9993714402 ये नंबर जोजोग कर सब समस्या समाधान बाट प्राप्त हो पारे। आजपाई कार्यक्रम को ये रखुच्छी विदाय नौ 2022 वर्ष आपण मंगलमय हो प्रभु जगन्नाथ आपणकर प्रत्येक मुहूर्त को शुभमय कर गढ़ी तोलतु। ये विदाय नौ कार्यक्रम को ये रखुच्छी नमस्कार।